ନମସ୍କାର ଫ୍ରେଣ୍ଡସ୍ ତୁଳସୀରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କଳା ତୁଳସୀ ଚେରରେ ନାରୀ ମୋହିନୀ ବଶୀକରଣ ବିଦ୍ୟା ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବସରେ କରିପାରିବେ ଏହି କଳା ତୁଳସୀ ଚେର ଏତେ ଶକ୍ତିଶାଳୀ କି ମୁହୂର୍ତ୍ତକ ଭିତରେ ସେ ଝିଅ ବା ମହିଳା ଆପଣଙ୍କର ବସରେ ହୋଇଯିବ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ ସେ ମାନିବ ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ଧ୍ୟାନ ସହିତ ଶୁଣନ୍ତୁ କେଉଁ ବି ଶୁକ୍ରବାର ଦିନ ସୂର୍ଯ୍ୟ ଅସ୍ତ ପରେ ଗୋଟିଏ ଘିଅ ଦୀପ ଆଉ ପାଞ୍ଚ ପ୍ରକାର ଫଳମୂଳ ନେଇ କଳା ତୁଳସୀ ଗଛ ପାଖକୁ ଯିବେ ଗଛର ପୂଜା ଅର୍ଚ୍ଚନା କରି ପ୍ରସାଦ ଚଢ଼େଇବେ ତାପରେ ଘରକୁ ଫେରିଆସିବେ ତା ପରଦିନ ମାନେ ଶନିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ସଫା ବସ୍ତ୍ର ପିନ୍ଧି ସେହି କଳା ତୁଳସୀ ଗଛର ଖଣ୍ଡିଏ ଚେର ଆଣିବେ ତାପରେ ନିଜ ଘରେ କୌଣସି ଏକ ଶାନ୍ତ ଜାଗାରେ ବସିବେ ଏବଂ ସାମ୍ନାରେ ଗୋଟିଏ ଦୀପ ଜଳେଇବେ ଆଉ ତା ପାଖରେ ସେହି କଳା ତୁଳସୀ ଚେରକୁ ରଖିବେ ତାପରେ ଏହି ମନ୍ତ୍ରକୁ ଲଗାତାର ଶହେ ଆଠ ଥର ଜପ କରିବେ ତେବେ ମନ୍ତ୍ରଟି ଏହିପରି ଓମ୍ ନମ ତ୍ରିକୁଟ ଲମ୍ବୋଦର ମମ ପ୍ରିୟା ଆକର୍ଷାୟ ଆକର୍ଷାୟ ସୁହା ମନେ ରଖନ୍ତୁ ମନ୍ତ୍ର ପଢ଼ିବା ସମୟରେ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତା'ର ମୁହଁକୁ ମନେ ମନେ ଭାବୁଥିବେ ଶହେ ଆଠ ଥର ମନ୍ତ୍ର ପଢ଼ିସାରିବା ପରେ ସାତ ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଏବଂ ସାଙ୍ଗେ ସାଙ୍ଗେ ସେହି ତୁଳସୀ ଚେରରେ ଫୁଙ୍କିଦେବେ ଏତିକି କରିସାରିବା ପରେ ସେହି ଚେରକୁ କାଗଜରେ ଗୋଡ଼େଇ ନିଜ ପକେଟରେ ରଖିଦେବେ ଆଉ ସେ ଝିଅ ବା ମହିଳାର ସାମ୍ନାକୁ ଯିବେ ସେ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ସେହି ସମୟଠାରୁ আপোনাৰ আকৰ্চিত হ'ব আপোনাক ভাল পাইবাৰে লাগিব ধন্যবাদ